ଅବିୟସଲି କମଲ କରିବେ ଆପଣ ଦେଖିବେ ଇନ୍ ପାଷ୍ଟ କେ ଏଲ ରାହୁଲ ଇଜ ଭେରି ଗୁଡ୍ ପ୍ଲେୟର ଓକେ ସେମ୍ ଟାଇମ୍ରେ ବହୁତ ତାଙ୍କର କ୍ଲାସିକ ସଟ୍ ଏଭ୍ରିଥିଂ କ୍ୱାଲିଟି ତ ଅଛି ବଟ୍ ଇଟ୍ସ ଏ ଟାଇମ୍ ଅଫ୍ ପିରିୟଡ୍ସ ଛୋଟିଆ ଟାଇମ୍ କି ତାଙ୍କେ ଇଞ୍ଜୁର୍ଡ଼ରେ ଆସିଥିଲେ ଗୋଟେ ଦୁଇଟା ମ୍ୟାଚ୍ ହେଇଛି ଗୋଟେ ଦୁଇଟା ମ୍ୟାଚ୍ରେ ଏମିତି ଗୋଟେ ଏମିତି କୋଉ ପ୍ଲେୟର ନେଇକି ଆସିକିରି ଫୋର୍ ଆଣ୍ଡ ସିକ୍ସ ମାରିବ ଇଟ୍ସ ଟାଇମ୍ ଲାଗିବ ନୋ ଡାଉଟ୍ କି ଫାର୍ଷ୍ଟ ମ୍ୟାଚ୍ରେ ଜିରୋରେ ଆଉଟ୍ ହେଲେ ସେକେଣ୍ଡ ମ୍ୟାଚ୍ରେ ତାଙ୍କେ ଧୀରେ ଧୀରେ ଖେଳି 39 ବଲ୍ରେ 36 କରିଥିଲେ ଓକେ ୱି ହୋପ୍ କି ଆଜି ଭଲ ଷ୍ଟ୍ରାଇକର୍ ରବୀନ୍ଦ୍ର ଜାଡେଜା ଇଞ୍ଜୁରି ଅଛନ୍ତି ରବି ବିଷ୍ଣୋଇ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ କି ଚାନ୍ସ ମିଳିବ ନା ରବି ବିଷ୍ଣୋଇ ମିଳିବ ନା ଅକ୍ଷର ପଟେଲ ଯେହେତୁ ଆସିଛନ୍ତି ରିପ୍ଲେସମେଣ୍ଟରେ କାହାକୁ ଚାନ୍ସ ମିଳିବ ମୁଁ ଏଇଟା ଭାବୁଛି ଆକ୍ଚୁଆଲି ଦୀପକ ହୁଡ଼ାକୁ ଚାନ୍ସ ମିଳିବା କଥା କାହିଁକି ତାଙ୍କେ ବୋଲିଂ ବି କରିପାରନ୍ତି ଆଟ୍ ସେମ୍ ଟାଇମ୍ରେ ହାଇ ଷ୍ଟ୍ରାଇକ୍ ରେଟ୍ ସହିତ ସର୍ଟ ବି ଖେଳିପାରନ୍ତି ତା ଦ୍ୱାରା ଇଣ୍ଡିଆର ମିଡିଲ୍ ଅର୍ଡର୍ ଯୋଉ ଆହୁରି ବହୁତ ଷ୍ଟ୍ରଙ୍ଗ ବି ହେଇପାରେ ଆଉ ଗୋଟେ କଥା ଦେଖନ୍ତୁ ଯେହେତୁ ଆପଣ ଦେଖିବେ ହଂକଂ ବିରୋଧରେ ପାକିସ୍ତାନର ଯୋଉ ଭଳିଆ ପରଫର୍ମାନ୍ସ କଲା 38 ରନ୍ରେ ଅଲ୍ ଆଉଟ୍ କରିଦେଲା ସାଦବ ଖାନ କଥା କୁହନ୍ତୁ ମହମ୍ମଦ ନବାଜ କଥା କୁହନ୍ତୁ ମାନେ ବଢିଆ ବୋଲିଂ କଲେ ଏ ପାକିସ୍ତାନର ଯୋଉ ବୋଲରଟା ଏ ପ୍ରଭାବ ପଡିବ କି ଇଣ୍ଡିଆ ଉପରେ ନା ଇଣ୍ଡିଆ କଣ ହେଲା ନୋ ଡାଉଟ୍ ପାକିସ୍ତାନର ବୋଲିଂ ଇଟ୍ସ 90ରୁ ଷ୍ଟାର୍ଟ କରିବେ ଆଜି ମଧ୍ୟ ଷ୍ଟ୍ରଙ୍ଗ ଅଛନ୍ତି ଦଟ୍ ମିନ୍ସ ଏଇଟା ନାହିଁ କି ଇଣ୍ଡିଆର ବୋଲର ବି କମ୍ ଅଛନ୍ତି ବଟ୍ ଏଟ୍ ସେମ୍ ଟାଇମ୍ ଇଣ୍ଡିଆର ଟିମ୍ ଦେଖିବେ ଏଦେ ବିରାଟ କୋହଲି ହଉ କି ରୋହିତ ଶର୍ମା ହଉ ଦେର୍ ଇଜ୍ ଗୋଟେ ସିଙ୍ଗଲ୍ ଡେ ଏଦର ତାଙ୍କର ସିଙ୍ଗଲ ଡେ ଯଦି ଚାଲିଲା ଏଦର କୋଇ ବି ବୋଲର ହୁଏ ଏଦର ପାକିସ୍ତାନ ବୋଲର କଣ ପାଇଁ ଇଣ୍ଟରନ୍ୟାସନାଲ କୋଇ ବି ବୋଲରକୁ ଉଠେଇ ଦେଖିପାରିବେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ସହିତ କିଏ କମ୍ପେୟାର କରିପାରିବେନି ଆଉ ନୋ ଡାଉଟ୍ କି ପାକିସ୍ତାନର ବୋଲର ଭଲ ଅଛି ଇଣ୍ଡିଆ ବହୁତ ଭଲ ଖେଳିବେ